CHSE एग्जाम रे अर्थनीति रु 8टी पार्थक्य दर्शाय प्रश्न आसी थाए सेथिरु 6टी प्रश्नर उत्तर लेखवा को पड़े प्रति प्रश्नर मूल्य 3 नंबर आज देखिबा देयता और परिसंपत्ति विषय रे बैंक एक व्यवसायिक अनुष्ठान एहा जमाकारी को पांठी को नहीं व्यवसाय करी थाए तेणु ग्राहक मानक अवगति निमते प्रत्येक आर्थिक वर्ष शेष रे बैंक को निज आय व्यय संबंधी एक विवरणी प्रकाश करबा को होई थाए एही सामयिक विवरणी बा वार्षिक विवरणी को बैंक रो संतुलन पत्र कहा जाए संतुलन पत्र टी बैंक रो पाउणा बा परिसंपत्ति एवं देना बा देयतार एक विवरणी मात्र एथिरे बैंक रो व्यावसायिक कार्यकलाप प्रतिफलित होई थाए वाणिज्यिक बैंक रो संतुलन पत्र रो बाम पार्श्वरे देयता थाए एवं दक्षिण पार्श्वरे परिसंपत्ति थाए बर्तमान देखिबा देयता बा लायबिलिटी रो नंबर 1 रे देखिबा देयता वाणिज्यिक बैंक रो संतुलन पत्र रो बाम पार्श्वरे देना बा देयता को प्रकाश करा जाय थाए एवं एहा बैंक रो ऋण अटे गोटिए वाणिज्यिक बैंक रो देयता को संतुलन पत्र रो बाम पार्श्वरे प्रकाश करा जाय थाए एवं एहा बैंक रो ऋण अटे जो परिमाण रो मुद्रा बैंक अन्य मानकु देबाकु थाए ताहा देयता रे प्रतिफलित होई थाए परिसंपत्ति दक्षिण पार्श्वरे थाए दक्षिण पार्श्वरे परिसंपत्ति बा पाउणा को प्रकाश करा जाय थाए एहा बैंक रो पाउणा अटे परिसंपत्ति होची बैंक रो संपत्ति बा बैंक रो पाउणा बैंक अन्य मानक पाखरु जहा पाइबार थाए ताहा बैंक रो पाउणा बा परिसंपत्ति दक्षिण पार्श्वरे परिसंपत्ति बा पाउणा को प्रकाश करा जाय थाए एहा बैंक रो पाउणा अटे देयतार डबल आई रे देखिबा एथिरे बैंक ताहार अंशीदार जमाकारी और अन्य मानकु परिशोध करिबाकु थिबा अर्थर परिमाण सूचित करिथाए एथिरे बैंक ताहार अंशीदार अंशीदार कहिले जो माने बैंक रो समस्त संपत्तिर शेयर होल्डर थांती बा अंशीदार थांती तांको तांकु देबाकु थिबा पाउणा आउ जमाकारी ओ अन्य मानकु जो माने टंका जमा रखी तंदे बैंक रे बैंक तांको पाखरु ऋणी होई थाई एवं अन्य मानकु परिशोध करिवाकु थिबा अर्थर परिमाण सूचित करिथाई देयता पार्श्वरे बैंक ताहार अंशीदार जमाकारी ओ अन्य मानकु परिशोध करिवाकु थिबा अर्थर परिमाण सूचित करिथाए डबल आई देखिबा परिसंपत्ति या बैंक रो अन्य मानक उपरे दाबी रो प्रतिफलित करिथाय बैंक अन्य मानक पाखरु कोन कोन पाइबार अछि केते परिमाण पाइबार अछि ताहा प्रतिफलित करिथाय एही पार्श्वरे बैंक जणे ऋणदाता बा विनियोगकारी रूपे कार्य करिथाय परिसंपत्ति बैंक जणे ऋणदाता बा विनियोग कार्य रूपे प्रतिफलित करिथाय जे बैंक कोन कोन पाइबार अछि बैंक रो निजर परिसंपत्ति केते बैंक रो कौन सब संपत्ति रही छि एहा परिसंपत्ति रे प्रतिफलित होय थाय देयता रो ट्रिपल आई को देखिबा प्रदत्त पूंजी संरक्षित पांठी जमा अंत बैंक ऋण परिशोध योग्य विनिमय पत्र इत्यादि देयता पार्श्व रे दर्शा जाय थाय प्रदत्त पूंजी कहिले जो सब पूंजी बैंक अन्य पाखर आनी थाए बैंक को प्रदत्त होता है से ही पूंजी संरक्षित पांठि बैंक रो जो सब पांठि अंशीदार मानक मध्य बंटन हो
ସଂରକ୍ଷିତ ରଖାଯାଇଥାଏ ତାକୁ ସଂରକ୍ଷିତ ପାଣ୍ଠି କୁହାଯାଏ। ଜମା ଜମା କହିଲେ ଜମାକାରୀଙ୍କର ଜମା। ଅନ୍ତଃବ୍ୟାଙ୍କ ଋଣ, ଅନ୍ୟ ବ୍ୟାଙ୍କ ପାଖରୁ ବ୍ୟାଙ୍କ ଯେଉଁ ଋଣ ଆଣିଥାଏ ତାକୁ ଅନ୍ତଃବ୍ୟାଙ୍କ ଋଣ କୁହାଯାଏ। ପରିଶୋଧ ଯୋଗ୍ୟ ବିନିମୟ ପତ୍ର, ଯେଉଁ ବିନିମୟ ପତ୍ର ଗୁଡ଼ିକ ବ୍ୟାଙ୍କ ଅନ୍ୟ ବ୍ୟାଙ୍କକୁ ଦେବାର ଥାଏ, ପାଉଣା ଦେବାର ଥାଏ, ବିନିମୟ ପତ୍ର ଇତ୍ୟାଦି ଦେୟତା ପାର୍ଶ୍ୱରେ ଦର୍ଶାଯାଇଥାଏ। ଏହିସବୁ କେତେ ଗୁଡ଼ିଏ ପ୍ରଦତ୍ତ ପୁଞ୍ଜି, ସଂରକ୍ଷିତ ପାଣ୍ଠି କିମ୍ବା ଅନ୍ତଃବ୍ୟାଙ୍କ ଋଣ, ପରିଶୋଧ ଯୋଗ୍ୟ ବିନିମୟ ପତ୍ର, ଏଗୁଡ଼ିକ ଆଗରୁ ବିଭିନ୍ନ ସର୍ଟ କ୍ୱେଶ୍ଚିନ୍ରେ ଆଲୋଚନା ସରିଛି। ଯଦି ଆପଣମାନେ ଚାହିଁବେ ଆଉ ଥରେ ଗୋଟେ ଭିଡ଼ିଓ କରିଦେବି ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ତାକୁ ଯଦି ଆଲୋଚନା କରାଯିବ ସମୟ କୁଳେଇବନି। ଦକ୍ଷିଣ ପଟେ ଦେଖିବା ଟ୍ରିପୁଲାଇ, ପରିସମ୍ପତ୍ତି ଟ୍ରିପୁଲାଇ, ନଗଦ ରାଶି, ନଗଦ ରାଶି କହିଲେ ଯେଉଁ ନଗଦ ରାଶି ବ୍ୟାଙ୍କ ପାଖରେ ଥାଏ, ନିବେଶ, ବ୍ୟାଙ୍କ ବିଭିନ୍ନ ଜାଗାରେ ଯେଉଁ ଟଙ୍କା ନିବେଶ କରିଥାଏ, ଋଣ ଓ ଅଗ୍ରିମ, ବ୍ୟାଙ୍କ ଯେଉଁ ଋଣ ଦେଇଥାଏ ବା ଆଡ଼ଭାନ୍ସ ଦେଇଥାଏ, ଅଗ୍ରିମ ବା ଆଡ଼ଭାନ୍ସ, ଅପହରାଶିତ ବିନିମୟ ପତ୍ର, ଯେଉଁ ସବୁ ବିନିମୟ ପତ୍ରକୁ ବ୍ୟାଙ୍କ ଅଲରେଡ଼ି ପେମେଣ୍ଟ କରିଦେଇଥାଏ ଅନ୍ୟ ବ୍ୟାଙ୍କକୁ, ତାଙ୍କ ପାଖରୁ ପାଇବାର ଯେଉଁ ଥାଏ ତାକୁ ଅପହରାଶିତ ବିନିମୟ ପତ୍ର କୁହାହେଉଛି। ବିନିଯୋଗ ବ୍ୟାଙ୍କର ସମ୍ପତ୍ତି, ସମ୍ପତ୍ତି କହିଲେ କୋଠାବାଡ଼ି, ଗୃହୋପକରଣ ଇତ୍ୟାଦି ବ୍ୟାଙ୍କର ସମ୍ପତ୍ତି, ଆସବାବପତ୍ର ଇତ୍ୟାଦିର ମୂଲ୍ୟ ପରିସମ୍ପତ୍ତି ପାର୍ଶ୍ୱରେ ଦର୍ଶାଯାଇଥାଏ। ଏଗୁଡ଼ିକ ବ୍ୟାଙ୍କର ସମ୍ପତ୍ତି, ଏଗୁଡ଼ିକ କୁହାଯାଏ ବ୍ୟାଙ୍କର ପରିସମ୍ପତ୍ତି, ଏଗୁଡ଼ିକ ପରିସମ୍ପତ୍ତି ପାର୍ଶ୍ୱରେ ଦର୍ଶାଯାଇଥାଏ। ଏଥିରୁ ଜଣାପଡ଼େ ବ୍ୟାଙ୍କର ସମ୍ପତ୍ତି କେତେ ବା ବ୍ୟାଙ୍କର ଏସେଟ୍ କେତେ, ବ୍ୟାଙ୍କ ଉପରେ ଭରସା କରାଯାଇପାରେ କି ନାହିଁ, ବ୍ୟାଙ୍କ ପାଖରେ ଟଙ୍କା ଅଛି କି ନାହିଁ, ତା'ର ପରିସମ୍ପତ୍ତି କେତେ, ଏଥିରୁ ଜଣାପଡ଼େ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନଟି, ଏହା ହେଉଛି ପରିମାଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତି, କ୍ୱାଣ୍ଟିଟେଟିଭ୍ କ୍ରେଡିଟ୍ କଣ୍ଟ୍ରୋଲ ଏବଂ ଗୁଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତି ବା କ୍ୱାଲିଟେଟିଭ୍ କ୍ରେଡିଟ୍ କଣ୍ଟ୍ରୋଲ। କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ହେଲା ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ ନିୟନ୍ତ୍ରଣ କରିବା। ଯଦି ମୁଦ୍ରାର ପରିମାଣ ଦେଶରେ ଅଧିକ ହୋଇଯାଏ ବା ମୁଦ୍ରାର ପରିମାଣ କମିଯାଏ ତାହେଲେ ଦେଶର ଅର୍ଥନୀତିର ପ୍ରଗତି ବାଧାପ୍ରାପ୍ତ ହୋଇଥାଏ। ସେତେବେଳେ କେନ୍ଦ୍ରୀୟ ବ୍ୟାଙ୍କ ଆଗେଇ ଆସେ ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ତେଣୁ ଋଣ ନିୟନ୍ତ୍ରଣ ପଦ୍ଧତି ଦ୍ୱାରା ସେ ବାଣିଜ୍ୟିକ ବ୍ୟାଙ୍କମାନଙ୍କର ଋଣ ଦେବା ବା ଋଣକୁ ନିୟନ୍ତ୍ରଣ କରିବାକୁ ଦୁଇଟି ପଦ୍ଧତିରେ ସେ ଋଣ ନିୟନ୍ତ୍ରଣ କରିଥାଏ। ଗୋଟିଏ ହେଲା ପରିମାଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତି, ଅନ୍ୟଟି ଗୁଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତି। ଏହି ଦୁଇଟି ପଦ୍ଧତି ସାହାଯ୍ୟରେ କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କର ଋଣକୁ ନିୟନ୍ତ୍ରଣ କରିଥାଏ। ତାହେଲେ ପ୍ରଥମ ଦେଖିବା ପରିମାଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତି। ପରିମାଣାତ୍ମକ ଋଣ ପଦ୍ଧତିର ଏକରେ ଦେଖିବା, ଏହି ପଦ୍ଧତିରେ କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ମୋଟ ଋଣ ପରିମାଣକୁ ନିୟନ୍ତ୍ରଣ କରିଥାଏ। ଋଣ ନିୟନ୍ତ୍ରଣ ପଦ୍ଧତି ଗୋଟେ ଦେଖିବା ପରିମାଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତିରେ କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ମୋଟ ଋଣ ପରିମାଣକୁ ନିୟନ୍ତ୍ରଣ କରିଥାଏ। ବାଣିଜ୍ୟିକ ବ୍ୟାଙ୍କ ଯେତେ ପରିମାଣରେ ଋଣ ଦେବ ତା'ର ଲାଭ ସେତେ ଅଧିକା ହେବ। ତେଣୁ ଏହି ବାଣିଜ୍ୟିକ ବ୍ୟାଙ୍କର ଋଣ ସୃଷ୍ଟିକୁ ନିୟନ୍ତ୍ରଣ କରିବାକୁ ଏହି ପଦ୍ଧତି ବ୍ୟାଙ୍କ ବ୍ୟବହାର କରିଥାଏ। ଋଣ ସୃଷ୍ଟି ପାଇଁ ଅଲଗା ଏକ ଚାପ୍ଟରରେ ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି କେମିତି ବାଣିଜ୍ୟିକ ବ୍ୟାଙ୍କ ଋଣ ସୃଷ୍ଟି କରିଥାଏ। ବର୍ତ୍ତମାନ ସମୟ କମ୍, ତେଣୁ ତାକୁ ବୁଝାଇ ହେବନି। ତେଣୁ ଋଣ ସୃଷ୍ଟିକୁ ନିୟନ୍ତ୍ରଣ କରିଥାଏ। ଡାହାଣ ପଟେ ଦେଖିବା ଆଇରେ, ଏହି ପଦ୍ଧତିରେ କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ କେବଳ ଉପଯୁକ୍ତ ବ୍ୟବହାର ନିମନ୍ତେ ଋଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥାଏ। ଗୁଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତିରେ ବାଣିଜ୍ୟିକ ବ୍ୟାଙ୍କ କ'ଣ କରେ ନା, ବ୍ୟାଙ୍କମାନଙ୍କୁ କେବଳ ଉପଯୁକ୍ତ ବ୍ୟବହାର ନିମନ୍ତେ ଋଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥାଏ। ଯେମିତି ଋଣର ଉପଯୁକ୍ତ ବ୍ୟବହାର ହେବ, ଭଲ ଭାବରେ ଇନ୍ଭେଷ୍ଟିଗେସନ୍ କରି, ଭଲ ଭାବରେ ତଦାରଖ କରି
ପ୍ରକୃତରେ ଯାହାର ଋଣ ଦରକାର ସେ କେମିତି ବ୍ୟବହାର କରିବ, ଋଣକୁ ଉପଯୁକ୍ତ ବ୍ୟବହାର କହିଲେ ସେ ଋଣକୁ କେମିତି ଭାବରେ ବ୍ୟବହାର କରିବ, ସେ କେବଳ ଉତ୍ପାଦକ ଦ୍ରବ୍ୟ ବା ପୁଞ୍ଜି ପାଇଁ ବ୍ୟବହାର କରିବ ନା କେବଳ ଉପଭୋକ୍ତା ଦ୍ରବ୍ୟ କ୍ରୟ ପାଇଁ ବ୍ୟବହାର କରିବ, ସେ ଅନୁସାରେ ଋଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥାଏ। ଡବଲଆଇରେ ଦେଖିବା, ପରିମାଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତିର ଡବଲଆଇରେ ଦେଖିବା, ବ୍ୟାଙ୍କ ହାର, ଖୋଲା ବଜାର କାରବାର, ସଂରକ୍ଷିତ ଜମା ଅନୁପାତରେ ପରିବର୍ତ୍ତନ ଦ୍ୱାରା ଏହା କାର୍ଯ୍ୟକାରୀ ହୋଇଥାଏ। ବ୍ୟାଙ୍କ ହାର କହିଲେ ତାକୁ ରେପୋ ରେଟ୍ କୁହାଯାଏ। ବ୍ୟାଙ୍କ ହାର ହେଉଛି କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ ଯେଉଁ ଋଣ ଦିଏ ତା ଉପରେ ଯେଉଁ ସୁଧ ନିଏ ତାକୁ କୁହାଯାଏ ବ୍ୟାଙ୍କ ହାର। ଯଦି କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ ଦେଉଥିବା ଋଣରେ ସୁଧହାର ବଢ଼େଇଦେବ ତାହେଲେ ବାଣିଜ୍ୟିକ ବ୍ୟାଙ୍କମାନେ ମଧ୍ୟ ତାଙ୍କର ସୁଧକୁ ବଢ଼େଇବେ। ତାଦ୍ୱାରା କ'ଣ ହେବ ନା ବଜାରରେ କମ୍ ପରିମାଣରେ ଋଣ ଯୋଗାଣ ହେବ, ଲୋକମାନେ କମ୍ ଋଣ ନେବେ ସୁଧହାର ଅଧିକ ହେଲେ। ତେଣୁ ଏହାଦ୍ୱାରା ପରିମାଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତି ଦ୍ୱାରା କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କମାନଙ୍କ ଉପରେ ଏକ ଅଙ୍କୁଶ ଲଗାଏ ଋଣ ଦେବାରେ। ଆଉ ଗୋଟେ ହେଲା ଖୋଲା ବଜାର କାରବାର। ଖୋଲା ବଜାର କାରବାର କହିଲେ ବ୍ୟାଙ୍କ କେତେ ଗୁଡ଼ିଏ ବଣ୍ଡସ ଇତ୍ୟାଦି ଖୋଲା ବଜାର, ବଣ୍ଡସ ସିକ୍ୟୁରିଟିଜ ଇତ୍ୟାଦି ଖୋଲା ବଜାରରେ ବିକ୍ରୟ କରେ, ଯାହାକୁ ବାଣିଜ୍ୟିକ ବ୍ୟାଙ୍କମାନେ କିମ୍ବା ଶିଳ୍ପ ସଂସ୍ଥାମାନେ କ୍ରୟ କରିଥାନ୍ତି 91 ଡେଜ୍ ପାଇଁ କ୍ରୟ କରିଥାନ୍ତି। ତାଦ୍ୱାରା କ'ଣ ହୁଏ ନା ମୁଦ୍ରା ଏକା ସାଙ୍ଗରେ କେନ୍ଦ୍ରୀୟ ବ୍ୟାଙ୍କ ପାଖକୁ ଚାଲିଆସେ, ଲୋକଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ଅଧିକା ପଇସା ରହେନି। ଏହିପରି ଭାବରେ ଋଣ ନିୟନ୍ତ୍ରଣ କରେ ଏବଂ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖାଯାଏ। ଆଉ ଗୋଟେ ହେଲା ସଂରକ୍ଷିତ ଜମା ଅନୁପାତ। ସଂରକ୍ଷିତ ଜମା ଅନୁପାତ କହିଲେ ପ୍ରତ୍ୟେକ ବାଣିଜ୍ୟିକ ବ୍ୟାଙ୍କ ଏକ ନିର୍ଦ୍ଦିଷ୍ଟ ପରସେଣ୍ଟେଜ୍ର ଏକ ନିର୍ଦ୍ଦିଷ୍ଟ ପ୍ରତିଶତ ମୁଦ୍ରା କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ସଂରକ୍ଷିତ ଜମା ରଖନ୍ତି। CRR ତାକୁ କୁହାଯାଏ, କ୍ୟାଶ୍ ରିଜର୍ଭ ରେସିଓ। ଏହାର ପରିବର୍ତ୍ତନ କରି ମଧ୍ୟ କେନ୍ଦ୍ରୀୟ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରିଥାଏ। ଡବଲଆଇ ଦେଖିବା ଡାହାଣ ପାଖରେ ଋଣ ପଡ଼ିକାର୍ଡ଼ ବ୍ୟବସ୍ଥା, ଉପଭୋକ୍ତା ଋଣ ନିୟନ୍ତ୍ରଣ, ପ୍ରଚାର, ନିର୍ଦ୍ଦେଶନାମା ଇତ୍ୟାଦି ଦ୍ୱାରା ଏହା କାର୍ଯ୍ୟକାରୀ ହୋଇଥାଏ। ଗୁଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତି, ଋଣ ପଡ଼ିକାର୍ଡ଼ କହିଲେ ଏକ ପଡ଼ିକାର୍ଡ଼ କରାହୁଏ ଯେଉଁଥିରେ ଋଣ ଦିଆଯାଏ, ଏକ ନିର୍ଦ୍ଦିଷ୍ଟ ନିୟନ୍ତ୍ରଣରେ ଦିଆଯାଏ। ଉପଭୋକ୍ତା ଋଣ ନିୟନ୍ତ୍ରଣ, ଉପଭୋକ୍ତା ଯେଉଁ କେଉଁ ଖର୍ଚ୍ଚ ପାଇଁ ଋଣ ନେଉଛନ୍ତି, ଯଦି ସେ କେବଳ ଉପଭୋଗ ପାଇଁ ଋଣ ନେଉଛନ୍ତି ତା ଉପରେ ନିୟନ୍ତ୍ରଣ କରାଯାଏ। ଆଉ ପ୍ରଚାର କରାଯାଏ, ଆଉ ନିର୍ଦ୍ଦେଶନାମା ଦିଆଯାଏ। ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ କେନ୍ଦ୍ରୀୟ ବ୍ୟାଙ୍କ ନିର୍ଦ୍ଦେଶନାମା ଦିଅନ୍ତି ଯେ ସେମାନେ କେଉଁ ସବୁ ଉପାୟ ବ୍ୟବହାର କରିବେ ଋଣ ପ୍ରଦାନ କଲାବେଳେ, କେଉଁ ସବୁ ନିୟମକୁ ମାନି ସେମାନେ ଋଣକୁ ପ୍ରଦାନ କରିବେ। ତେଣୁ ଡବଲଆଇ ଦେଖିବା ଋଣ ପଡ଼ିକାର୍ଡ଼ ବ୍ୟବସ୍ଥା, ଉପଭୋକ୍ତା ଋଣ ନିୟନ୍ତ୍ରଣ, ପ୍ରଚାର, ନିର୍ଦ୍ଦେଶନାମା ଇତ୍ୟାଦି ଦ୍ୱାରା ଏହା କାର୍ଯ୍ୟକାରୀ ହୋଇଥାଏ। ଟ୍ରିପୁଲଆଇ ଦେଖିବା ପରିମାଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତି ବା ଟ୍ରିପୁଲଆଇ, ଏହା ଋଣର ବିଭାଜନ କରିନଥାଏ, ଋଣକୁ ବିଭାଜନ କରିନଥାଏ, ଏହା ଋଣ ବିଭାଜନ କେବଳ ଗୋଟିଏ ପ୍ରକାର ଋଣ ଥାଏ। କିନ୍ତୁ ଗୁଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତି ଋଣ ବିଭାଜନ ହୋଇଥାଏ, ଋଣ ବିଭାଜନ କରାହୋଇଥାଏ ଏଥିରେ, ଯଥା ଉତ୍ପାଦୀ ଋଣ, ଅଣ ଉତ୍ପାଦୀ ଋଣ। ଯେଉଁ ଋଣରେ ଉତ୍ପାଦୀ ବା ପୁଞ୍ଜି ରୂପେ ଯେଉଁ ଋଣ କାର୍ଯ୍ୟ କରିଥାଏ, ଉତ୍ପାଦନ କାର୍ଯ୍ୟରେ ବ୍ୟବହାର ଯେଉଁ ଋଣ ହୋଇଥାଏ ଉତ୍ପାଦୀ ଋଣ, ଓ ଅଣ ଉତ୍ପାଦୀ ଋଣ ଯେଉଁ ଋଣ କେବଳ ଉପଭୋକ୍ତା ଦ୍ରବ୍ୟ ଇତ୍ୟାଦି କ୍ରୟ ପାଇଁ ବ୍ୟବହାର ହୋଇଥାଏ ଅଣ ଉତ୍ପାଦୀ ଋଣ। ତାହେଲେ ଏହି ପ୍ରକାରେ ଋଣାତ୍ମକ ନିୟନ୍ତ୍ରଣ ପଦ୍ଧତି ଦ୍ୱାରା କେନ୍ଦ୍ରୀୟ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରିଥାଏ, ଏହା ଋଣର ବିଭାଜନ କରିଥାଏ, ଯଥା ଉତ୍ପାଦୀ ଋଣ, ଅଣ ଉତ୍ପାଦୀ ଋଣ। କିନ୍ତୁ ପରିମାଣାତ୍ମକରେ ଋଣର ବିଭାଜନ ହୋଇନଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ୍ସ ଫର୍ ୱାଚିଂ।